ଗପଟିଏ କହୁଛି, ମନ ଦେଇ ଶୁଣିବେ। କାଳିଆ ସାଆନ୍ତର ଦର୍ଶନ ସାରି ଅବଢ଼ା ଖାଇ ଭିଡ଼ ଭିତରୁ ଠେଲି ପେଲି ବାହାରିଲା ବେଳେ ଲେଙ୍କାବାବୁ ଠାକୁରଙ୍କୁ ଧନ୍ୟବାଦଟିଏ ଦେଲେ। ବଡ଼ଦାଣ୍ଡରେ ପହଞ୍ଚି ସହଧର୍ମିଣୀଙ୍କର କଥାଟା ମନେ ପକେଇ ଭଲ ଫେଣି ଖୋଜିବାରେ ସେ ଲାଗି ପଡ଼ିଲେ। ହଠାତ୍ କିନା ଗୋଟେ ଘଟଣା ଦେଖିଲେ ସେ। ପିଲାଟିଏ, ବୟସ 10 କିମ୍ବା 11 ହବ, ମୁଣ୍ଡରେ ପାଛିଆଟିଏ ଧରି ଖାଲି ପାଦରେ ଦୌଡ଼ି ଦୌଡ଼ି ପୂଜା ସଳିତା ବିକ୍ରି କରୁଛି। ବୈଶାଖ ମାସ ଖରାରେ ପାଦ ଦୁଇଟା ଯେମିତି ଜଳିଗଲାଣି। ଯେତେବେଳେ କଷ୍ଟ ସହିପାରୁନି, ବୋତଲରେ ପାଣି ରଖିଛି, ସେଇଆକୁ ଟିକେ ପାଦ ଉପରେ ଢାଳି ଦେଉଛି। ପିଲାଟିକୁ ଦେଖି ମନଟା ତାଙ୍କର ତରଳିଗଲା। ପାଖ ଜୋତା ଦୋକାନରୁ ହଳେ ଜୋତା ଆଣି ପିଲାଟିକୁ ଦେଲେ ଓ କହିଲେ, "ଓରେ ବାବୁ, ଏତେ ଖରା କେମିତି ସହୁଛୁ? ନେ, ଏଇଟା ପିନ୍ଧିକି ବିକ୍ରି କର।" ପିଲାଟି କିନ୍ତୁ ହଠାତ୍ କିନା ଲେଙ୍କା ବାବୁଙ୍କୁ ପଚାରିଲା, "ଆପଣ ଜଗନ୍ନାଥ?" ଲେଙ୍କା ବାବୁ କହିଲେ, "ନା ନା, ମୁଁ କାହିଁକି ଜଗନ୍ନାଥ ହେବି? ସେ ତ ଦେଉଳ ଭିତରେ ଅଛନ୍ତି।" ପିଲାଟି କହିଲା, "ନା ନା, କଥା କ'ଣ କି, ମୁଁ ନା କାଲି ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଥିଲି। ଚପଲ ହଳେ ମାଗିଥିଲି, ମିଳିଗଲା। ଧନ୍ୟବାଦ।" ପିଲାଟି ଖୁସିରେ ଜୋତା ପିନ୍ଧି ଚାଲିଗଲା। ଏପଟେ ଧାର ଧାର ଲୁହ ବୋହି ଚାଲିଥିଲା ଲେଙ୍କା ବାବୁଙ୍କ ଆଖିରୁ। ପାଖ ଚା ଦୋକାନରୁ ଭାସି ଆସୁଥିଲା, "ହଟିଆ ଠାକୁର ଆଉ କେତେ ନାଟ ଦେଖିବ।"